ଆମର ରେଙ୍ଗାଳଗଡ଼ାରୁ ଘଗାବନ୍ଦୀ ଆଡ଼କୁ ଯାଉଛି, ଘଗାବନ୍ଦୀରୁ ମୁଣ୍ଡି ସବୁ ରାସ୍ତାଟା ଘଗାବନ୍ଦୀ ଗାଁ, ବହୁତ ବଡ଼ ଗାଁଟା, ଘଗାବନ୍ଦୀ ଗାଁର ଆରମ୍ଭ ସୁନ୍ଦର ଗାଁ, ଲୋକମାନେ ସକାଳୁ ସକାଳୁ କାମ କରିବାକୁ ଯାଉଛନ୍ତି, ଘଗାବନ୍ଦୀ ଗାଁ ପରେ ଆସିଲେ ନଈରେ ପୁଣି ପାଣି ହେଇଯାଇଛି ଆଜି। ପୋଡ଼ କାମ ଚାଲିଛି, ପାଣିର ବଢ଼ିଯାଇଛି, ପାଣି କାଲି ବର୍ଷା ହେଇଛି, ସେଥିପାଇଁ ପାଣି ନଈରେ ପାଣି ଆସିଯାଇଛି, କାଲି ସନ୍ଧ୍ୟା ସୁଦ୍ଧା ପୁଣି ପାଣି କମିଯିବ।